ଉଚ୍ଚ ବିଦ୍ୟାଳୟରେ ଫୋକସ୍ ପ୍ଲସ୍ ତରଫରୁ ବନ ମହୋତ୍ସବ ପାଳିତ। ଜମନକିରା ବ୍ଲକ ଭାତପୁରସ୍ଥିତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ବନ ମହୋତ୍ସବ ସ୍କୁଲର ପ୍ରଧାନ ଶିକ୍ଷକ ରତନଲାଲ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍କୁଲର ପ୍ରତିଷ୍ଠାତା ସଭ୍ୟ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରୁଦ୍ର ନାରାୟଣ ବେହେରା ମୁଖ୍ୟ ଅତିଥି ଓ ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରକୃତିବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ବକ୍ତା ଭାବରେ ଯୋଗଦେଇ ବନ ଓ ବନ୍ୟପ୍ରାଣୀର ସୁରକ୍ଷା ପାଇଁ କିପରି ପୁରାଣ ଯୁଗରୁ ବିଧି ରହିଆସିଛି, ତାହା ଉପରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ତଟି ନାୟକଙ୍କୁ ସ୍କୁଲ ପକ୍ଷରୁ ବନ୍ୟପ୍ରାଣୀ ଓ ବନ୍ୟ ସଂରକ୍ଷକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସହକାରୀ ଶିକ୍ଷକ ଖଗେଶ୍ୱର ନାୟକ ସଂଯୋଜନା କରିବା ସହ ମାନପତ୍ର ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂସ୍କୃତ ଶିକ୍ଷିକା ମଧୁସ୍ମିତା ବହିଦାର, କ୍ରୀଡ଼ା ଶିକ୍ଷକ ପ୍ରଦୀପ୍ତ ବାରିକ, କୈଳାସ ଚନ୍ଦ୍ର ଗୌଡ଼, ଅନ୍ୟତମ ଅତିଥି ଭାବରେ ପ୍ରକୃତିବନ୍ଧୁ ସରୋଜ ମେହେର ଓ ସାମାଜିକ କର୍ମୀ ରବୀନ୍ଦ୍ର ପଟେଲ ମଞ୍ଚାସୀନ ରହି ନିଜର ଅନୁଭୂତି ବାଣ୍ଟିଥିଲେ। ଏହାପରେ ବିଭିନ୍ନ ସ୍ଲୋଗାନ ସହ ଶୋଭାଯାତ୍ରା କରିବା ସହ 50ଟି ବିଭିନ୍ନ ପ୍ରଜାତିର ଚାରା ସ୍କୁଲ ପରିସର ଓ ଖେଳ ପଡ଼ିଆରେ ରୋପଣ କରାଯାଇଥିଲା। ଶେଷରେ ଛାତ୍ରୀ ଦୀପିକା ଧନ୍ୟବାଦ ଅର୍ପଣ କରିଥିଲେ। କୁଚିଣ୍ଡା ଉପଖଣ୍ଡର ଗୋଟେ ଅଗ୍ରଣୀ ଶିକ୍ଷାନୁଷ୍ଠାନ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଭାତପୁରାରେ ଆମେ ଆଜି ଉପସ୍ଥିତ ଅଛୁ। ଏହା ଏକ ପ୍ରକୃତି ମିତ୍ର ପୁରସ୍କାର ପ୍ରାପ୍ତ ଶିକ୍ଷାନୁଷ୍ଠାନ। ଆଜି ପ୍ରଧାନ ଶିକ୍ଷକଙ୍କର ତତ୍ତ୍ୱାବଧାନରେ, ସ୍କୁଲର ପ୍ରତିଷ୍ଠାତା ସଭ୍ୟଙ୍କର ତତ୍ତ୍ୱାବଧାନରେ ଏକ ମନୋରମ ଉତ୍ସବରେ ଆମେ ବନ ମହୋତ୍ସବ ପାଳନ କଲୁ। ଶତାଧିକ ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଆମର ଆଜି 50ଟି ଚାରା ରୋପଣ କରିଛୁ ଏବଂ ଆଗାମୀ କାଲି ଆଉ 150 ଚାରା ରୋପଣ କରାଯିବ। ଚଳିତ ବର୍ଷ ପ୍ରାୟ 500 ଚାରା ରୋପଣ କରିବା ପାଇଁ ଗ୍ରାମବାସୀ ବା ଆମର ଏଇ ହାଇସ୍କୁଲର ଅଧିବାସୀ ଶପଥବଦ୍ଧ ଆଜି ହେଲେ, ନିଜ ଜନ୍ମଦିନରେ ବୃକ୍ଷରୋପଣ କରିବା ପାଇଁ, ପିତାମାତାଙ୍କର ବିବାହ ବାର୍ଷିକୀରେ ବୃକ୍ଷରୋପଣ କରିବା ପାଇଁ, ପ୍ରାଣୀମାନଙ୍କୁ ଭଲ ପାଇବା ଆଉ ତାଙ୍କୁ ମଧ୍ୟ ସୁରକ୍ଷା ଦେବା ପାଇଁ ଆଜି ଆୱାରନେସ୍ ହେଲା ଏବଂ ବହୁତ ସୁନ୍ଦର ମନୋରମ ଉତ୍ସବ ହେଲା। ଏହି ଉତ୍ସବରେ ମୋତେ ମୁଖ୍ୟ ବକ୍ତା ଭାବରେ ପ୍ରଧାନ ଶିକ୍ଷକ ମହୋଦୟ ନିମନ୍ତ୍ରଣ କରିଥିଲେ। ଏହି ଶିକ୍ଷାନୁଷ୍ଠାନ ପ୍ରତି ମୁଁ କୃତଜ୍ଞ ଯେ ବିଗତ କେତେ ବର୍ଷ ହେଲା ଗୋଟେ ମନୋରମ ପରିବେଶରେ କୁଚିଣ୍ଡା ଉପଖଣ୍ଡରେ ନିଜର ସ୍କୁଲ ପରିସରକୁ ସମ୍ପୂର୍ଣ୍ଣ ସବୁଜ କରିଦେଇଛନ୍ତି, ବିଭିନ୍ନ ଧରଣର ବୃକ୍ଷ ଚାରା ରୋପଣ କରିଛନ୍ତି। ଆଜି ପିଲାମାନେ ବିଭିନ୍ନ ସ୍ଲୋଗାନ ଦେଇକି ମଧ୍ୟ ଚାରା ରୋପଣ କରିଛନ୍ତି। ଏପରିକି ସଭାରେ ତିନି ଜଣ ଛାତ୍ରୀ ମଧ୍ୟ ସ୍ପଣ୍ଟାନିୟସ୍ ନିଜର ବକ୍ତବ୍ୟ ରଖିଥିଲେ। ଆପଣଙ୍କର ଅନୁଷ୍ଠାନ ଗଣମାଧ୍ୟମ, ଯିଏକି ଏହିପରି ଏକ ମାହାତ୍ମ୍ୟକୁ ପ୍ରଚାର ପ୍ରସାର କରିବା କେବଳ ଲକ୍ଷ୍ୟ ରଖିନାହାନ୍ତି, ଆପଣ ନିଜେ ମଧ୍ୟ ବିଭିନ୍ନ ଜାଗାରେ ବୃକ୍ଷରୋପଣକୁ ଉତ୍ସାହିତ କରୁଛନ୍ତି, ବୃକ୍ଷରୋପଣ, ଚାରା ରୋପଣ ଏବଂ ପ୍ରାଣୀ ସୁରକ୍ଷା ପାଇଁ କାର୍ଯ୍ୟ କରି ଆସୁଛନ୍ତି। ତେଣୁକରି ଆପଣଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ଆଜି ଆସିକରି ଆମର କାର୍ଯ୍ୟକ୍ରମରେ ଆପଣ ବି ସାମିଲ ହେଲେ ଏବଂ ଆଗାମୀ ଦିନରେ ଆମେ ସମଗ୍ର କୁଚିଣ୍ଡା ଉପଖଣ୍ଡରେ ଏବଂ ପଡ଼ୋଶୀ ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ବ୍ଲକ, ତିଲିବଣୀ ବ୍ଲକରେ ମଧ୍ୟ ପ୍ରାୟ ଦେଢ଼ ମାସ ଧରିକିରି ଏହି ଚାରା ରୋପଣ ଗଣ ଆନ୍ଦୋଳନ ଭଳିଆ ଆଗକୁ ନେବୁ। ଏବଂ ଆମେ ଦେଖୁଥିଲୁ ଯେ ଗତ ବର୍ଷ ଏଇଠି ଆମେ ପ୍ରାୟ 175ଟି ଚାରା ରୋପଣ କରିଥିଲୁ, ପ୍ରାୟ 150 ଚାରା ବଞ୍ଚିଛି। ତ ଆମେ ଆଶା କରିବୁ ଆଗାମୀ ଦିନରେ ଏହିପରି ଏଇଟା ଗୋଟେ ଏକ ଜନ ଆନ୍ଦୋଳନ ହେଉ ଏବଂ ସ୍କୁଲକୁ ଏବଂ ଆପଣଙ୍କର ଅନୁଷ୍ଠାନକୁ ଯେଉଁମାନେ ବୃକ୍ଷରୋପଣକୁ ପ୍ରୋତ୍ସାହିତ କରୁଛନ୍ତି।